ଗ୍ୟାରେଣ୍ଟି ଦଉଛି ମୋ ସହିତ ଯଦି ଆପଣ କଥାବାର୍ତ୍ତା କରିବେ ଯୋଉ ମେଣ୍ଟାଲ ଷ୍ଟାଟସ ମଣିଷ ହେଇକି ଆପଣ ହଲ୍ ଭିତରୁ ଆସିଛନ୍ତି ସେତେବେଳେ ଆମ ଡିସ୍କସନ ସରିବ ଆପଣ ଏଠୁ ବାହାରି ଯିବେ ମେଣ୍ଟାଲି ମୁଁ ଆପଣ ଗୋଟେ ନୂଆ ମଣିଷକୁ ଛାଡ଼ିବି ତା ପାଇଁ ମୋ ସହିତ ଆପଣ ମୁଣ୍ଡ ହରେଇ କଥାବାର୍ତ୍ତା କରିବେ ହବ ଜଣା ପଡିବ ଆଗକୁ ଆପଣ କାରଣ ଖାଲି ଶୁଣିବା ପାଇଁ ଏଠି ବସିଛନ୍ତି ଯଦି ଖାଲି ଶୁଣିବା ପାଇଁ ବସିବେ କିଛି ଲାଭ ହବ ଶୁଣିବେ ବୁଝିବେ ତାପରେ ଆପଣ ଲାଭ ବୁଝିପାରିବେ ଶୁଣିବା ବୁଝିବା ଭିତରେ ଫରକ ଅଛି କାରଣ ଗୋଟେ କ୍ଲାସ ଯେତେବେଳେ ମାଷ୍ଟର ଆସିଲେ ମାଷ୍ଟର ଆସିକି ପଚାରିଲେ କହିଲେ ପିଲା ଦେଖିବା ସତ୍ୟ ଓ ଭ୍ରମ ଭିତରେ ଫରକ କଣ ଗୋଟେ ପିଲା ଘାତ ଦେଖିଲା କଣ ହେଲା ସାର୍ ଆପଣ କହୁଛନ୍ତି ଆମେ ଶୁଣୁଛୁ ଏଇଟା ସତ୍ୟ ଜୀବନ ସାରା ବାରଟା ଗୁରୁ ଯୋଉ ପର୍ଯ୍ୟନ୍ତ ମୁଁ ଭାବୁଥିଲି ମତେ ମୋ ଡିଓ ଏଜେନ୍ସି ଦେଇଛି ସେ ପର୍ଯ୍ୟନ୍ତ ଗୋଟେ ବି ପଲିସି କରିପାରୁନି ମୁଁ ଏଜେନ୍ସି ନବାର ଛଅ ମାସ ପର୍ଯ୍ୟନ୍ତ ଗୋଟେ ପଲିସି କରିଚାଲି ଛଅ ମାସ ପର୍ଯ୍ୟନ୍ତ ଭାବୁଥିଲି ସେ ତା ବେନିଫିଟ ମତେ ପଲିସି ଏଜେନ୍ସି ଛଅ ମାସ ବୁଲିଥିଲି ଶହେ ଅଶୀଟା ଲୋକ ଏକାଅଶୀଟା ଲୋକଙ୍କୁ ଭେଟିଥିଲି ଗୋଟେ ବି ଲୋକଙ୍କ ପାଖରେ ବସିଲି କେତେ ଜଣ ଆପଣ ଭିତରେ ଏମିତି ଅଛନ୍ତି ପେସେନ୍ସ ଅଛି ଛଅ ମାସ ବୁଲିବେ ଲୋକଙ୍କୁ ଶହେ ଏକାଅଶୀ ଲୋକଙ୍କୁ କହିବେ ପଲିସି ଦେବେନି ତଥାପି ଆପଣ ଥିବେ ଲୋକ ମୁଁ ଦେଖିଛି କାଗଜ ପତ୍ର ନେଇକି ଡିଓ ପାଖରେ ଥୋରି ଆସିବି ମୋ ଦ୍ୱାରା ଇଏ ହଉନି ମୋତେ ବଞ୍ଚେଇକି ରଖିଲା ମୁଁ